ଜାତିର ପୁଅ ସହ ଘର ଛାଡ଼ି ପଳାଇଲା ଝିଅ। ବାପା ପାଇଁ ସାଜିଲା କାଳ। ଜାତିଆଣ ଭେଦଭାବରୁ ଲୋକଲଜ୍ଜା ସହ କରି ନ ପାରି ବିଷପିଇ ଆତ୍ମହତ୍ୟା ଉଦ୍ୟମ କଲେ ଯୁବତୀଙ୍କ ବାପା। ଗୁରୁତର ଅବସ୍ଥାରେ ହସ୍ପିଟାଲ ନେବା ବାଟରେ ଉଡ଼ିଗଲା ପ୍ରାଣବାୟୁ। ଏଭଳି ଅଭାବନୀୟ ଘଟଣା କାଶୀପୁର ବ୍ଲକ ସିରିପାଲ ପଞ୍ଚାୟତ ଅନ୍ତର୍ଗତ ମିନାଖୁଣ୍ଟି ଗ୍ରାମରେ ଘଟିଛି। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି। ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି।